ପୋଲିସ ସମ୍ପୂର୍ଣ୍ଣ ଭାବରେ କମ୍ପ୍ରମାଇଜ ହୋଇଯାଇଛି ଏବଂ ବିଜୁ ଜନତା ଦଳର ଏଜେଣ୍ଟ ସାଜିକିରି ତାଙ୍କୁ ରାଜନୈତିକ ଫାଇଦା ଯୋଗାଇ ଦେବା କାମରେ ପୋଲିସ ଆଜିକା ଦିନରେ ଅଛି। ଗତକାଲିର ଘଟଣା ଦେଖନ୍ତୁ, ଦିନ 10ଟା ପାଖରୁ ସଂଯୁକ୍ତ ମହଲ ଥାନାରେ ଥିଲେ, ମହିଳା ଥାନାରେ, ପୁଣି ସକାଳ 10ରୁ ରାତି 12, ଯେଉଁଟା 14 ଘଣ୍ଟା କାଳ ସେ ଥିଲେ। 14 ଘଣ୍ଟା ଭିତରେ ତାମାନେ ପୋଲିସ ଏଫଆଇଆର ଲେଖିବା ପାଇଁ କି କୁଣ୍ଠାବୋଧ କରୁଥିଲା, ଯାହାଫଳରେ ତାଙ୍କୁ ଏତେ ସମୟ ରହିବାକୁ ପଡ଼ିଲା, ଯେଉଁଟା ଅତି ବେଶୀରେ ଅଧଘଣ୍ଟା ଘଣ୍ଟାକର କାମ, ତା ପାଇଁ ତାଙ୍କୁ 14 ଘଣ୍ଟା ସେଠି ବସିବା ପାଇଁ ପଡ଼ିଲା। ଆଉ ଫାଇନାଲି ରାତି 12ଟାରେ କିଛି ନା କିଛି ଗୋଟେ କେସ୍ ଡାଇରୀ ହଉ ଯାହା ହଉ କିଛି ଗୋଟେ ହେଇଛି, ଯାହାଫଳରେ କି ପୋଲିସ ତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ପଠେଇଛି। ତେଣୁ ଇଏ ପ୍ରମାଣିତ କରୁଛି ଯେ ତାଙ୍କ ଉପରେ କୌଣସି ପ୍ରକାରର ଶାରୀରିକ ଆକ୍ରମଣ ହଉ, ଫିଜିକାଲ ଅସଲ୍ଟ ହଉ, କିଛି ଗୋଟେ ଫିଜିକାଲ ଅତ୍ୟାଚାର ହଉ ତାଙ୍କ ଉପରେ ହେଇଛି, ନହେଲେ ଇଏ ମେଡିକାଲ ଟେଷ୍ଟ ହେଇନଥାନ୍ତା। ଆଉ ଆଜି କିନ୍ତୁ ପୋଲିସ କହୁଛି କ'ଣ ଅଭିଯୋଗ ତାର ସ୍ପଷ୍ଟତା ନାହିଁ, ଯୌନ କେଲେଙ୍କାରୀର କଥା ନାହିଁ। କୋଉ କଥା ଅଛି ପୋଲିସ ସ୍ପଷ୍ଟ କରୁ, ଆମେ ତ ଏ କଥା ନେଇକି ଥାନାକୁ ଯାଇନଥିଲୁ, ଥାନାକୁ ଯିଏ ନେଇକି ଗଲେ ସିଏ ବି ବିଜୁ ଜନତା ଦଳର। ଏବେ ବିଜୁ ଜନତା ଦଳର ଲୋକ ବିଜୁ ଜନତା ଦଳର ନେତାଙ୍କ ଉପରେ ଅଭିଯୋଗ ଆଣୁଛନ୍ତି, ନିଜେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଶ୍ରୀକାନ୍ତ ସାହୁ ଶ୍ରମମନ୍ତ୍ରୀ ତାଙ୍କ ବିରୁଦ୍ଧରେ ମୁଁ ଏଠି ଏଫଆଇଆର ଦେବା ପାଇଁ ଆସିଛି, ଆଉ ୟାର ଏ ସମସ୍ୟାର ସମାଧାନ ପୋଲିସ କରୁ, ମୁଖ୍ୟମନ୍ତ୍ରୀ କରନ୍ତୁ, ମୋର ଭରସା ଅଛି, ଏଭଳି କିଛି ମନ୍ତବ୍ୟ ସେ ଦେଇଥିଲେ। ତେଣୁ କ'ଣ କଥା, ଯଦି ଆମେ ଭୁଲ କଥା କହୁଛୁ ପୋଲିସ ସ୍ପଷ୍ଟ କରୁ, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ଏଠି ମହିଳା ଶିଶୁ ବିଭାଗ ମନ୍ତ୍ରାଳୟ ଅଛି, ମୁଖ୍ୟମନ୍ତ୍ରୀ ନିଜେ ମହିଳାମାନଙ୍କ ନାଁରେ ଭୋଟ ପାଉଛନ୍ତି, ମହିଳାମାନଙ୍କ ପ୍ରତି ତାଙ୍କର ବହୁତ ଦରଦ ଅଛି ବୋଲି କହୁଛନ୍ତି, ମହିଳା କମିଶନ ଅଛି, ବିଭିନ୍ନ ଫୋରମ ଅଛି, କ'ଣ ପାଇଁ ସମସ୍ତଙ୍କ ମୁହଁ ଚୁପ୍, ମୁଁ ତ ବୁଝିପାରୁନି। ସ୍ପଷ୍ଟ ଭାବରେ ଏଠି ଶାସକ ଦଳ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରୁଛି, ମହିଳାଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି, ଆର୍ଥିକ ସରକାରୀ ସ୍ତରରେ ପ୍ରଶାସନିକ ପୋଲିସକୁ ଲଗେଇବା, ଡରେଇବା, ଧମକେଇବା, ପ୍ରଲୋଭନ ଦେବା, ଅନେକ ହତିଆର ତାଙ୍କ ହାତରେ ଅଛି ଆମେ ଦେଖିଛେ, ଏବଂ ଚରମ ହତିଆର ମଧ୍ୟ ସେମାନେ ଅତୀତରେ ବ୍ୟବହାର କରିଛନ୍ତି। ମମିତା ମେହର କେସ୍ରେ ଯିଏ ମୁଖ୍ୟ ସାକ୍ଷୀ ତାକୁ ହଟାଗଲା ରାସ୍ତାରୁ ସମ୍ପୂର୍ଣ୍ଣ ଭାବରେ, ସମୀର ଦାସଙ୍କ କେସ୍ରେ ଯିଏ ଲୋକ ନିଜେ କହୁଛି ଯେ ମୋ ସ୍ତ୍ରୀ ସହିତ ସମ୍ପର୍କ ରଖିଛନ୍ତି ମନ୍ତ୍ରୀ, ସେ ଲୋକର ଆତ୍ମହତ୍ୟା ହେଇଯାଉଛି।